ମଧୁରାରୋଗ୍ୟରେ ପୀଡ଼ିତ ରୁଷ ରାଷ୍ଟ୍ରପତି ଅଧା ଯୁଦ୍ଧରୁ ଶାସନ କ୍ଷମତା ଛାଡ଼ିପାରନ୍ତି ପୁଟିନ କ୍ଷମତା ହସ୍ତାନ୍ତର ପାଇଁ ଚାଲିଛି ଯୋଜନା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କାହାକୁ ଦିଆଯିବ କ୍ଷମତା କିଏ ନେବ ଗୁରୁଦାୟିତ୍ୱ ପୁଣି ଥରେ ପୁଟିନଙ୍କ ଶରୀର ଅସୁସ୍ଥ ନେଇ ଚର୍ଚ୍ଚା ଦୁରାରୋଗ୍ୟର ଶିକାର ରୁଷ ରାଷ୍ଟ୍ରପତି ଚିକିତ୍ସା ଦରକାର ଏଥିପାଇଁ କ୍ଷମତା ହସ୍ତାନ୍ତର କରିବାକୁ ଚିନ୍ତା କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହେଲେ ଏପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ପିକ୍ ମୋଡ଼ରେ ଆହୁରି ତୀବ୍ର ହେବ ଆକ୍ରମଣ ଚାରିପଟୁ ଆଟାକ୍ କରିବାକୁ ରୁଷର ଯୋଜନା ଏହି ସମୟରେ ପୁଟିନଙ୍କ କ୍ଷମତା ହସ୍ତାନ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ତେବେ ପ୍ରଶ୍ନ କିଏ ନେବ ପୁଟିନଙ୍କ ଠାରୁ ଏହି ଗୁରୁ ଦାୟିତ୍ୱ କାହାକୁ ବିଶ୍ୱାସ କରିବେ ରୁଷ ସମ୍ରାଟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହାଙ୍କୁ ବି କ୍ଷମତା ଦିଆଯିବ ତାଙ୍କର ସାମରିକ କ୍ଷେତ୍ରରେ ଯଥୋଚିତ ଜ୍ଞାନ ଥିବା ନିହାତି ଦରକାର ଏଥିପାଇଁ ପୁଟିନ ପୂର୍ବତନ ରୁଷ ସଂଘୀୟ ସୁରକ୍ଷା ସେବାର ମୁଖ୍ୟ ନିକୋଲାଇ ପାତ୍ରୁସେଭ୍‌ଙ୍କୁ ବାଛିଥିବା କୁହାଯାଉଛି ପାତ୍ରୁସେଭ୍ କିଛି ସମୟ ପାଇଁ ପୁଟିନଙ୍କ ଦାୟିତ୍ୱ ସମ୍ଭାଳିପାରନ୍ତି 70 ବର୍ଷୀୟ ପାତ୍ରୁସେଭ୍ ରୁଷ ସୁରକ୍ଷା କାଉନସିଲର ସଚିବ ଆଉ ବର୍ତ୍ତମାନ ରୁଷ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ଏଥିରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯୁଦ୍ଧର ମୁଖ୍ୟ ରଣନୀତିକାର ହେଉଛନ୍ତି ସେ ତେଣୁ ଏହି ସମୟରେ ସେ ହିଁ ପୁଟିନଙ୍କ ପ୍ରକୃତ ଅସ୍ଥାୟୀ ଦାୟିତ୍ୱ ବୋଲି କୁହାଯାଉଛି ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ରୁଷରେ ପୂର୍ବରୁ କେବେ ଏମିତି ହୋଇନାହିଁ ରୁଷ ସମ୍ବିଧାନରେ କ୍ଷମତା ହସ୍ତାନ୍ତର କେବଳ ପ୍ରଧାନମନ୍ତ୍ରୀଙ୍କୁ ହେବାର ନିୟମ ରହିଛି ତେବେ ଅନେକ ସମୟରେ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ନେଇ ଚର୍ଚ୍ଚା ହୁଏ ପପୁଲାର ଟେଲିଗ୍ରାମ ଚ୍ୟାନେଲ ଜେନେରାଲ ଏଭିଆର୍ର ରିପୋର୍ଟ ଅନୁସାରେ ଦୀର୍ଘ 18 ମାସ ହେଲାଣି ପୁଟିନ ଆବ୍ଡୋମିନାଲ କ୍ୟାନ୍ସରରେ ପୀଡ଼ିତ ଗତ ଏପ୍ରିଲ ମାସରେ ହିଁ ତାଙ୍କର ସର୍ଜରୀ ହେବାର ଥିଲା ହେଲେ ଯୁଦ୍ଧ କାରଣରୁ ସେ ଚିକିତ୍ସା କରିପାରିନଥିଲେ ତେବେ ପୁଟିନ କେବଳ କ୍ୟାନ୍ସରର ପୀଡ଼ିତ ନୁହନ୍ତି ପାର୍କିନସନ୍ ଏବଂ ସ୍କିଜୋଫେକ୍ଟିଭ ରୋଗରେ ବି ପୀଡ଼ିତ ତାଙ୍କଠାରେ ସ୍କିଜୋଫେନିଆ ଓ ହଲ୍ଲୁସିନେସନ୍ ଏବଂ ମାନିଆ ଭଳି ଲକ୍ଷଣ ଦେଖାଯାଏ ବୋଲି କୁହାଯାଏ ହେଲେ ରୁଷ ସରକାର କିନ୍ତୁ ପୁଟିନଙ୍କ ଶାରୀରିକ ଅସୁସ୍ଥତାକୁ ଅସ୍ୱୀକାର କରିବା ସହିତ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କୁହନ୍ତି ବ୍ୟୁରୋ ରିପୋର୍ଟ ପ୍ରମେନ୍ୟୁ7.com